ଶାନ୍ତିପୂର୍ଣ୍ଣ ଗଣଧାରଣା ଭିତରେ ଆମେ ସବୁ ଚିଠି ମାଧ୍ୟମରେ ଜଣେଇଲୁ। ଚିଠି ମାଧ୍ୟମରେ ଜଣେଇ ସାରିଲା ପରେ ତାପରେ ଆମ କଥା ଶୁଣିଲେ ନାହିଁ। ଆମେ ଯେହେତୁ ଆଗକାରିଆ କହିଲୁ ବି ଆମ କଥା ଶୁଣିଲେ ନାହିଁ କି ରିପ୍ଲାଏ ଦେଲେ ନାହିଁ ମଧ୍ୟ ଯେ ତମେ ସାନ୍ତନା ହୁଅ, ଶାନ୍ତିପୂର୍ଣ୍ଣ ଗଣଧାରଣା କର ନାହିଁ ବୋଲି ବି ସରକାର ଏତିକି ଆମକୁ କହିଲେ ନାହିଁ। ତେଣୁକରି ଆମେ ସେ ଡେଟ୍ ତାପରେ ଯେତେବେଳକୁ ବସିଲୁ ସେଠି ଗୋଟିଏ ଦିନ ଆମେ ଛୋଟ ଛୋଟ ସମସ୍ତେ ଛୁଆମାନେ ମାଆ ମାନେ କାହିଁକି ନା ଆମ ଛୁଆଟା ଆମ ସନ୍ତାନ ସ୍କୁଲରେ ପଢ଼ୁଛି ସେ ଗଙ୍ଗା ସ୍କୁଲରେ ସେଟା ଗୋଟେ ମାଆ ହିଁ ଧକ ଧକ ଜୀବନ। କେତେବେଳେ ସେ ସ୍କୁଲରେ ଭୁଷୁଡ଼ି ପଡ଼ିବ କାହା ହାତରେ ଲେଖା ଆସିକି ସେଟା କେହି ବି କହିପାରିବେ ନାହିଁ। ତେଣୁ ଆମେ ପିଲାମାନଙ୍କୁ ଛାଡ଼ୁଥିଲୁ ସ୍କୁଲ, ଆମ ମନଟା ଅଶାନ୍ତିପୂର୍ଣ୍ଣରେ ରହୁଥିଲା। କେତେବେଳେ କ'ଣ ହୋଇଯିବ କି କୋଉଠାରେ କ'ଣ ଆମ ଛୁଆ ନା ସେଟା। ସେଥିପାଇଁ ଆମେ ମହିଳା ଜୀବିକା ସୁରକ୍ଷା ସମିତିର କଥାକୁ ନେତୃତ୍ୱକୁ ନେଇ ଆମେ ସମସ୍ତଙ୍କର ସାଙ୍ଗେ ବୁଝାମଣା ହୋଇ ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣା କଲୁ।